ଗୋଟେ ନୂଆ ସୁନ୍ଦର କାହାଣୀ ସହିତ। ଚାଲନ୍ତୁ, ଆଜିର ଭିଡ଼ିଓ ଆରମ୍ଭ କରିବା। ସୁନ୍ଦର ଜଙ୍ଗଲ କହିଲେ ପିଲାଏ ତମେ ନିଶ୍ଚୟ ବୁଝିପାରୁଥିବ, ନୀଳ ପାହାଡ଼, ଝରଣା, ସୁନ୍ଦର ସୁନ୍ଦର ଗଛ ସବୁ ଥିବ। ବିଭିନ୍ନ ପ୍ରକାରର ଚଢ଼େଇ ବିଭିନ୍ନ ପ୍ରକାରର ସ୍ୱରରେ ଗୀତ ଗାଇ ଉଡ଼ି ବୁଲୁଥିବେ ଓ ଯେଉଁଠି ଜୀବଜନ୍ତୁମାନେ ସ୍ୱାଧୀନ ଭାବରେ ବିଚରଣ କରୁଥିବେ, ସେହି ହେଲା ସୁନ୍ଦର ଜଙ୍ଗଲ। ପ୍ରତ୍ୟେକ ଜଙ୍ଗଲ ହେଉଛି ପଶୁ ପକ୍ଷୀ ଓ ବୃକ୍ଷଲତାଙ୍କ ରାଜ୍ୟ। ସେହିପରି ଗୋଟିଏ ସୁନ୍ଦର ଜଙ୍ଗଲ ରାଜ୍ୟ, ବହୁତ ପଶୁପକ୍ଷୀ ଓ ବୃକ୍ଷଲତା ଥିଲେ। ଥରେ ଏହି ଜଙ୍ଗଲ ରାଜ୍ୟରେ ବିପଦ ଦେଖାଗଲା। ଜୀବଜନ୍ତୁମାନେ ଦେଖିଲେ, ତାଙ୍କ ଜଙ୍ଗଲ ରାଜ୍ୟରୁ ମଣିଷମାନେ ବଡ଼ ବଡ଼ ଗଛ ସବୁ କାଟି ନେଉଛନ୍ତି। ଗଛ କାଟି ନେବା ଦ୍ୱାରା ଜଙ୍ଗଲ ଖାଲି ଖାଲି ଲାଗିଲା। ଜୀବଜନ୍ତୁମାନେ ଯେପରି ନିର୍ଭୟରେ ବୁଲୁଥିଲେ, ଆଉ ବୁଲି ପାରିଲେ ନାହିଁ। ସେମାନେ ଭୟ କଲେ। କେତେକ ପଶୁପକ୍ଷୀ ସ୍ଥିର କଲେ, ଏ ଜଙ୍ଗଲ ଛାଡ଼ି ଅନ୍ୟ ଜଙ୍ଗଲକୁ ଚାଲିଯିବେ। ଅନେକ ମଧ୍ୟ ଏତେ ସୁନ୍ଦର ଜଙ୍ଗଲ ଓ ସାଙ୍ଗସାଥି ଛାଡ଼ି ଯିବାକୁ ରାଜି ହେଲେ ନାହିଁ। ବାଘ ରାଜା ବିଲୁଆ ମନ୍ତ୍ରୀକୁ ଡକାଇଲେ। ବିପଦ ବେଳେ ସେ ବିଲୁଆକୁ ଡକାଇ ପରାମର୍ଶ ନିଅନ୍ତି। ସେ ଭାବନ୍ତି, ସବୁ ପଶୁଙ୍କ ଠାରୁ ବିଲୁଆ ଖୁବ୍ ଚତୁର ଅଟେ। ବିଲୁଆ କହିଲା, "ମହାରାଜ, ଆମ ରାଜ୍ୟରୁ ମଣିଷମାନେ ଯେତେବେଳେ କାଠ ଚୋରି ଓ ପଶୁ ଭାଇମାନଙ୍କୁ ଚୋରି କରିବା ଆରମ୍ଭ କଲେ, ଆମେ ସେହି ସମୟରେ ସାବଧାନ ରହିବା କଥା। ସେତେବେଳେ ଆମେ ସେମାନଙ୍କୁ ବାଧା ନ ଦେବାରୁ ତାଙ୍କର ଖରାପ ଅଭ୍ୟାସ ବଢ଼ିଗଲା। ତେବେ ଆମକୁ ଉପାୟ ଚିନ୍ତା କରିବାକୁ ପଡ଼ିବ, କିପରି ସେମାନଙ୍କୁ ଆମ ଜଙ୍ଗଲ ରାଜ୍ୟରୁ ବାହାର କରିବା।" ବାଘ ରଜା କହିଲା, "ଶୀଘ୍ର ଏହାର କିଛି ଗୋଟେ ପ୍ରତିକାର କରିବାକୁ ପଡ଼ିବ, ନହେଲେ ଗଛମାନଙ୍କ ପରି ଆମ ଅବସ୍ଥା ହେବ। ତୁମେ ଶୀଘ୍ର ଯାଇ ସାରା ଜଙ୍ଗଲରେ ପ୍ରଚାର କରିଦେବ, ଆଜି ପାହାଡ଼ ତଳେ ଆମ ପଶୁ ଭାଇମାନଙ୍କର ଏକ ବଡ଼ ସଭା ହେବ। ସମସ୍ତେ ଆସିବାକୁ ବାଧ୍ୟ। ଯଦି କେହି ମୋର ଆଦେଶକୁ ଅମାନ୍ୟ କରିବ, ତାହେଲେ ସେ ଉପଯୁକ୍ତ ଶାସ୍ତି ପାଇବ।" ବିଲୁଆ ତାର ସାଙ୍ଗସାଥିକୁ ଧରି ସାରା ଜଙ୍ଗଲରେ ପ୍ରଚାର କରିବାକୁ ଲାଗିଲା। ସମସ୍ତେ ରାଜି ହେଲେ। ସଭାରେ ଆସି ଯୋଗ ଦେଲେ। କେବଳ ଜଣେ ରାଜି ହେଲା ନାହିଁ, ସେ ହେଉଛି ସିଂହ। ସେ ବିଲୁଆକୁ କହିଲା, "ଯା, ସେ ବାଘକୁ ମୋ ପାଖକୁ ଡାକି ଆଣିବୁ। ଦିନେ ମୋର ବଂଶଧରମାନେ ଏହି ଜଙ୍ଗଲରେ ରାଜା ଥିଲେ। ସେମାନଙ୍କ ହାତରୁ ରାଜତ୍ୱ ଛଡ଼ାଇ ନେଇଛନ୍ତି ଏଇ ବାଘମାନେ। ଏବେ ମୋତେ ବାଘ ତାର ସଭାକୁ ଡାକୁଛି। ଯା, ପଳା, ମୁଁ ଯିବି ନାହିଁ।" ବିଲୁଆ ରାଜାଙ୍କ ପାଖକୁ ଯାଇ ସବୁ ଖବର ଜଣାଇଲା। ରାଜା ଖୁବ୍ ଜୋରରେ ଗର୍ଜନ କରି କହିଲେ, "ଆଚ୍ଛା, ରାଜା କଥା ମାନିବ ନାହିଁ। ପ୍ରଥମେ ସିଂହକୁ ଶାସ୍ତି ଦିଆଯିବ।" ରାଜାଙ୍କ ରାଗ ଦେଖି ବିଲୁଆ ଖୁବ୍ ଡରିଗଲା। ସେ ରାଜାକୁ ବୁଝାଇବାକୁ ଚେଷ୍ଟା କଲା। ବିଲୁଆ କହିଲା, "ଆମ ରାଜ୍ୟରେ ଶତ୍ରୁମାନେ ଆସି ଗଣ୍ଡଗୋଳ କରୁଛନ୍ତି। ପ୍ରଥମେ ଆମର କର୍ତ୍ତବ୍ୟ ଶତ୍ରୁ ହାତରୁ କିପରି ରାଜ୍ୟକୁ ରକ୍ଷା କରାଯିବ। ଏହିପରି ବିପଦ ବେଳେ ଆମେ ଯଦି ନିଜ ଭିତରେ କଳି କରିବା, ତାହେଲେ ଆମ ଜଙ୍ଗଲ ରାଜ୍ୟ ଛାରଖାର ହୋଇଯିବ। ମହାରାଜ, ଆପଣ ଯଦି ମୋ କଥା ରଖିବେ, ତାହେଲେ କୌଣସି ଅସୁବିଧା ହେବନି। ଆପଣ ଯାଆନ୍ତୁ, ସିଂହଙ୍କୁ ବୁଝାଇ ସଭାକୁ ଆଣିବେ। ମୁଁ ଯାଉଛି ସଭା ସ୍ଥାନକୁ। ସେଠାରେ ସବୁ ପଶୁ ଭାଇମାନେ ଏକାଠି ହେଲେ କି ନାହିଁ, ମୁଁ ଦେଖିବି।" ରାଜା କହିଲେ, "ନା, ସେ କଥା ହେବନି। ସିଂହ ନ ଆସିଲେ କ'ଣ ଆମ ସଭା ହୋଇପାରିବ ନାହିଁ?" ବିଲୁଆ ବହୁତ ବୁଝାଇ କହିବାରୁ ଶେଷରେ ରାଜା ସିଂହ ପାଖକୁ ଯିବାକୁ ରାଜି ହେଲେ। ପାହାଡ଼ ତଳେ ଝରଣା କୂଳରେ ସବୁ ଜୀବଜନ୍ତୁ ଏକାଠି ହୋଇଥାନ୍ତି। କେବଳ ନଥାନ୍ତି ବାଘ ଆଉ ସିଂହ। ସମସ୍ତେ ସେମାନଙ୍କ ଅପେକ୍ଷାରେ ଥାନ୍ତି। ଅଳ୍ପ ସମୟ ପରେ ଦୂରରୁ ଦେଖାଗଲା, ବାଘ ରାଜା ଆଉ ସିଂହ ଦୁହେଁ ସାଙ୍ଗ ହୋଇ ଆସୁଛନ୍ତି। ସମସ୍ତେ ଖୁସି ହୋଇଗଲେ। ବିଲୁଆ କହିଲା, "ଦେଖିଲ ଭାଇମାନେ, ଆମ ଭିତରେ ଏଭଳି ଏକତା ରହିବା ଆବଶ୍ୟକ। ଆମ ଜଙ୍ଗଲ ରାଜ୍ୟ ଉପରେ ଯେତେବେଳେ ବିପଦ ଆସିଛି, ଆମ ସମସ୍ତଙ୍କ ଭିତରେ ଏକତା ନ ରହିଲେ ଆମେ ବିପଦକୁ ଦୂର କରିପାରିବା ନାହିଁ।" ଏତିକି କଥା କହିସାରିଲା ବେଳକୁ ବାଘ ଓ ସିଂହ ଆସି ଆସନ ଗ୍ରହଣ କଲେ। ଜୀବଜନ୍ତୁମାନେ ବିଭିନ୍ନ ପ୍ରକାର ଶବ୍ଦ କରି ସେମାନଙ୍କୁ ସମ୍ବର୍ଦ୍ଧନା ଜଣାଇଲେ। ବାଘ ରାଜା ସମସ୍ତଙ୍କୁ ଶାନ୍ତି ରହିବାକୁ ଅନୁରୋଧ କଲେ। ଜଙ୍ଗଲ ରାଜ୍ୟରେ ଦେଖାଯାଇଥିବା ବିପଦ ବିଷୟରେ ଆଲୋଚନା ଆରମ୍ଭ ହେଲା। ସମସ୍ତେ ଦୁଃଖରେ ଜଣକ ପରେ ଜଣେ କହିଲେ, ଆମର ସବୁଦିନର ସାଥୀ ବଡ଼ ବଡ଼ ଗଛମାନଙ୍କୁ ମଣିଷମାନେ କାଟି ନେଇଯାଉଛନ୍ତି। ଆମ ସାଥୀ ଗଛମାନଙ୍କୁ ଛାଡ଼ି ଆମେ ରହିବୁ କିପରି? ଜଙ୍ଗଲରୁ ଗଛ ସବୁ ଖାଲି ହୋଇଗଲେ ମଣିଷମାନେ ଆମକୁ ସୁବିଧାରେ ଧରିପାରିବେ। ରାଜା ସମସ୍ତଙ୍କ କଥା ଶୁଣି କହିଲେ, କିଏ କହିପାରିବ ଆମେ କ'ଣ ଉପାୟ କଲେ ଗଛ କାଟୁଥିବା ଚୋରମାନଙ୍କୁ ଧରିପାରିବା ଓ ଆମ ଜଙ୍ଗଲ ରାଜ୍ୟକୁ ବଞ୍ଚାଇ ପାରିବା? ଠେକୁଆ, ମିରିଗ, ମାଙ୍କଡ଼, ନେଉଳ, ଅନେକ ସାନ ସାନ ଜୀବଜନ୍ତୁମାନେ କହିଲେ, ମଣିଷମାନେ ତ ଖୁବ୍ ଚାଲାକ। ଆମେ ସେମାନଙ୍କୁ ଧରିପାରିବୁ ନାହିଁ। ସେମାନେ ଆମକୁ ମାରିଦେବେ। ସିଂହ, ହାତୀ, ଗୟଳ, ଭାଲୁ, ଜିରାଫ ପ୍ରଭୃତି ଅନେକ ଜୀବଜନ୍ତୁ କହିଲେ, ଆମେ ସେମାନଙ୍କୁ ଡରାଇ ଦେଇ ତଡ଼ିଦେବା। ସେମାନେ ଚାଲାକ ସତ, କିନ୍ତୁ ଆମକୁ କ'ଣ ଭୟ କରୁନଥିବେ? ଏହି ସମୟରେ ଟିକିଏ ଠେକୁଆ ବିଲୁଆ ଆଡ଼କୁ ହଲାଇ ଦେଇ କହିଲା, ବିଲୁଆ କହିଲା, ମହାରାଜ, ଠେକୁଆ କିଛି କହିବାକୁ ଚାହୁଁଛି। ବାଘ କହିଲେ, ଯାହା କହିବୁ ଶୀଘ୍ର କହ, ସମୟ ବହୁତ କମ୍। ଠେକୁଆ କହିଲା, ମହାରାଜ, ଗଛମାନେ ଜୀବଜନ୍ତୁ ଓ ମଣିଷମାନଙ୍କର ବହୁତ ଉପକାର କରୁଛନ୍ତି। ପାରା ଭାଇ ସହରରୁ ଏବେ ଫେରିଛି। ସେ କହୁଥିଲା, ଅନେକ ଚାଲାକ ମଣିଷ ଜୀବଜନ୍ତୁ ଓ ଜଙ୍ଗଲର ନିରାପତ୍ତା ବିଷୟରେ ସୁନ୍ଦର ଯୋଜନା କରୁଛନ୍ତି, କିନ୍ତୁ କେତେକ ଦୁଷ୍ଟ ଲୋକ ଜଙ୍ଗଲ ରାଜ୍ୟକୁ ନଷ୍ଟ କରୁଛନ୍ତି। ଗଛମାନଙ୍କୁ କାଟିବା ସମୟରେ ସେମାନେ କିପରି ବିକଳ ହୋଇ ଶବ୍ଦ କରନ୍ତି, ଶୁଣିଲେ ଖୁବ୍ ଦୁଃଖ ଲାଗେ। ବାଘ ରାଜା କହିଲେ, ସେହି ଦୁଷ୍ଟ ଲୋକମାନଙ୍କୁ କିପରି ଦଣ୍ଡ ଦିଆଯିବ, ସେଥିପାଇଁ ମୁଁ ଏ ସଭା ଡକାଇଛି। ଯେପରି ହେଲେ ନିଜ ପ୍ରାଣ ଦେଇ ଆମେ ଆମ ଜଙ୍ଗଲ ରାଜ୍ୟକୁ ରକ୍ଷା କରିବା। ଆମେ ଆଜି ଶପଥ ନେବା। ବିଲୁଆ କହିଲା, ମହାରାଜ, ଆମେ ସମସ୍ତେ ମିଶି ଯେଉଁ କାମ କରିବା, ସେ କାମରେ ନିଶ୍ଚୟ ସଫଳତା ହାସଲ କରିପାରିବା। ସବୁ ପଶୁ ଭାଇମାନଙ୍କର ଏକତା ଓ ମନୋବଳ ଯୋଗୁଁ ଆମେ ନିଶ୍ଚୟ ଆମ ରାଜ୍ୟରୁ ଶତ୍ରୁକୁ ହଟାଇ ପାରିବା। ବେଶୀ ରାତିରେ ଆମେ ସମସ୍ତେ ଶତ୍ରୁମାନଙ୍କୁ ଆକ୍ରମଣ କଲେ ସେମାନେ ଭୟଭୀତ ହୋଇ ପଳାଇବେ। ରାଜାଙ୍କ ମନକୁ କଥାଟା ଠିକ୍ ପାଇଲା। ଏହି ସମୟରେ ଭାଲୁ କହିଲା, ମଣିଷମାନେ ଗାଡ଼ି ନେଇ ଆସି ଦିନରେ ଗଛ କାଟି ଗାଡ଼ି ବୋଝେଇ କରୁଛନ୍ତି। ରାତିଟା ଜଙ୍ଗଲରେ କଟାଇ ଆମ ପଶୁ ଭାଇମାନଙ୍କ ଭିତରୁ କାହାକୁ ଧରି ନେଉଛନ୍ତି ତ କାହାକୁ ମାରି ଭୋଜି କରୁଛନ୍ତି। ହାତୀ କହିଲା, ଆମେ ହାତୀମାନେ ଖୁବ୍ ଜୋରରେ ଚିତ୍କାର କରି ମଣିଷକୁ ଏମିତି ଗୋଡ଼ାଇବୁ ଯେ ସେମାନେ ଭୟରେ ଦୌଡ଼ି ପଳାଇବେ। ବାଘ ରାଜା କହିଲେ, ବର୍ତ୍ତମାନ ତୁମେ କେତେ ଜଣ ଯାଅ, ଜଙ୍ଗଲରେ ଭଲ ଭାବେ ବୁଲି ଲକ୍ଷ୍ୟ କର। ଯେଉଁଠାରେ ମଟର ଗାଡ଼ି କିମ୍ବା ଶଗଡ଼ ଗାଡ଼ି ଥିବ ଓ ତମ୍ବୁ ପଡ଼ିଥିବା ଦେଖିବ, ଆମକୁ ଆସି ଖବର ଦେବ। ତାପରେ ଆମେ ସମସ୍ତେ ଏକାଠି ହୋଇ ତାଙ୍କୁ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିବା। ବାଘ ରାଜାଙ୍କ ଆଦେଶ ପାଇ ଦୁଇ ଚାରି ଜଣ ଗୁପ୍ତଚର କାମରେ ଲାଗିଗଲେ। ସେମାନଙ୍କ ସାଙ୍ଗରେ ବିଲୁଆ ମଧ୍ୟ ଗଲା। ଅନ୍ୟମାନେ ସେମାନଙ୍କ ଫେରିବା ବାଟକୁ ଚାହିଁ ଅପେକ୍ଷା କରି ବସିଲେ। ବହୁତ ରାତିରେ ଗୁପ୍ତଚରମାନେ ଫେରିଲେ। ସେମାନେ ବାଘ ରାଜାଙ୍କୁ କହିଲେ, ମହାରାଜ, ଶତ୍ରୁମାନେ ରହୁଥିବା ସ୍ଥାନ ଆମେ ଦେଖି ଆସିଛୁ। ଜଙ୍ଗଲ ମଝିରେ ଯେଉଁ ଝଙ୍କାରିଆ ଆମ୍ବ ତୋଟା ଅଛି, ତା ତଳେ ସେମାନେ ତମ୍ବୁ ପକାଇଛନ୍ତି। ତମ୍ବୁ ବାହାରେ ଗୋଟିଏ ଟ୍ରକରେ ବହୁତ ଗଛ କଟାଯାଇ ବୋଝେଇ କରାଯାଉଛି। ପ୍ରାୟ 10 କି 15 ଲୋକ କୁଟୁରା ମାରି ଭୋଜି ବ୍ୟବସ୍ଥା କରୁଛନ୍ତି। ଏସବୁ ଶୁଣି ଅନ୍ୟ ପଶୁମାନେ ବ୍ୟସ୍ତ ହୋଇ ଉଠିଲେ। ବିଲୁଆ କହିଲା, ମହାରାଜ, ଏହି ସମୟଟା ହିଁ ଉପଯୁକ୍ତ ସମୟ। ସେମାନେ ମଉଜ ମଜଲିସରେ ବ୍ୟସ୍ତ ଅଛନ୍ତି। ବାଘରଜା କହିଲେ, ଦେଖ ଭାଇମାନେ, ଜୀବନ ପ୍ରତି ଭୟ ରଖନା। ମରିବା ପଛେ ହେଲେ ଆମ ଜଙ୍ଗଲ ରାଜ୍ୟକୁ ନିଶ୍ଚୟ ରକ୍ଷା କରିବା। ଆମେ ଯେତେ ବଡ଼ ବଡ଼ ପଶୁ ଅଛୁ, ସେମାନଙ୍କୁ ଗୋଡ଼ାଇବୁ। ସାନମାନେ ଅଳ୍ପ ଦୂରରେ ରହି ଏହି ସବୁ ଲକ୍ଷ୍ୟ କରୁଥିବ। ଯଦି ଦରକାର ପଡ଼ିବ ଆମକୁ ସାହାଯ୍ୟ କରିବ। ବଡ଼ ସାନ କ୍ରମରେ ସମସ୍ତେ ଧାଡ଼ି ବାନ୍ଧି ଚାଲିଲେ। ନିର୍ଦ୍ଦିଷ୍ଟ ସ୍ଥାନରେ ପହଞ୍ଚିବା ପରେ ବାଘ, ସିଂହ, ହାତୀ ଓ ଅନ୍ୟମାନେ ଖୁବ୍ ଜୋରରେ ଗର୍ଜନ କଲେ। ତାଙ୍କ ଗର୍ଜନରେ ଜଣା ପଡ଼ିଲା ସତେ ଯେପରି ଜଙ୍ଗଲ ରାଜ୍ୟରେ କିଛି ଅଘଟଣା ଘଟିଛି। ସମସ୍ତେ ଯାଇ ତମ୍ବୁ ପାଖରେ ପହଞ୍ଚିବା ପୂର୍ବରୁ ଦେଖିଲେ ସବୁ ଲୋକମାନେ ତମ୍ବୁ ଭିତରୁ ବାହାରି ଦୌଡ଼ିବାରେ ଲାଗିଛନ୍ତି। ଏମାନେ ମଧ୍ୟ ଗର୍ଜନ କରି ତାଙ୍କ ପଛରେ ଗୋଡ଼ାଇବାକୁ ଲାଗିଲେ। ଲୋକମାନେ ପଡ଼ି ଉଠି ଜଙ୍ଗଲ ରାସ୍ତା ଟପି ବାହାର ରାସ୍ତାରେ ଦୌଡ଼ିବାକୁ ଲାଗିଲେ। ଅନେକ ବାଟ ଦୌଡ଼ି ଦୌଡ଼ି ଯାଇ ଶେଷକୁ ବାଘ, ସିଂହ, ଭାଲୁ, ହାତୀ ପ୍ରଭୃତି ଫେରିଲେ। ତମ୍ବୁ ଭିତରକୁ ଯାଇ କେତେକ ଜନ୍ତୁକୁ ଜିଅନ୍ତା ପଞ୍ଜୁରୀ ଭିତରୁ ମୁକ୍ତ କଲେ। ତମ୍ବୁ ଉପାଡ଼ି ଫୋପାଡ଼ି ଦେଲେ। ହାତୀମାନେ ଖୁବ୍ ରାଗିଯାଇ ଗାଡ଼ିକୁ ଲେଉଟାଇ ଫୋପାଡ଼ି ଦେଲେ। ଦୂରରୁ ଏସବୁ ଦେଖି ଠେକୁଆ କହିଲା, "ବିଲୁଆ ଭାଇ, ଗଛ କାଟିବାକୁ ଚୋରମାନେ ଆଉ କେବେ ବି ଆସିବେ ନାହିଁ। ଏଥର ଆମେ ଗଛ ଭାଇମାନଙ୍କ ଭିତରେ ନିର୍ଭୟରେ ବୁଲିବା। ଆମ ଗଛ ଭାଇମାନେ ମଧ୍ୟ ଆରାମରେ ରହିବେ।" ବିଲୁଆ କହିଲା, "ଦେଖ, ସେପଟୁ କିଏ ଆସୁଛନ୍ତି।" ଗୋଟିଏ ବଡ଼ ପ୍ରସେସନ କରି ବାଘ ରାଜା ବେକରେ ଫୁଲମାଳ ପକାଇ ସମସ୍ତଙ୍କ ସଙ୍ଗରେ ଆସୁଥିଲେ। ଅନ୍ୟମାନେ ଖୁସିରେ ପାଟି କରୁଥିଲେ, "ପଶୁ ଭାଇମାନଙ୍କ ଏକତାକୁ ଜୟ, ଏକତାର ଜୟ!" ଏହି କାହାଣୀଟି ଆମେ ଏଇଠି ସମାପ୍ତ କରୁଛୁ। କାହାଣୀଟି ଯଦି ଆପଣମାନଙ୍କ ହୃଦୟସ୍ପର୍ଶୀ ହୋଇପାରିଛି, ଆମ ଭିଡ଼ିଓ ଗୋଟିଏ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ମୁଁ ଜୟରାମ ଦାସ। ଫେର ଦେଖା ହେବ ଆଉ ଗୋଟେ ନୂଆ କାହାଣୀ ଭିଡ଼ିଓର ସହିତ। ଜୟ ଜଗନ୍ନାଥ।